ଯାଆନ୍ତି ତ ସେଥିପାଇଁକା ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦି ଆଉ ଛାତ ଉପରେ ଦେଖିପାରୁଥିବେ ଲୋକମାନେ କହୁଛନ୍ତି ତମେ ଯାହା କରୁଛ କର କିନ୍ତୁ ମୋ ପଇସା ତ କର ଆଉ ବ୍ୟାଟ୍ସ ମାନେ ବ୍ଲଗ୍ସ ବନେଇବା ପାଇଁ ପଡ଼ୁଛି ତ ଚାଲନ୍ତୁ ଏବେ ଯିବା ଆମେ ବ୍ୟାଟ୍ସ ମାନଙ୍କ ପକ୍ଷେ ମାନେ ବ୍ୟାଟ୍ ଆଉ ବେଙ୍ଗ ବେଙ୍ଗ ଟିକେ ଆଣିଲାନି ନାଇଁ ଏଇ ତିନି ଜଣ ଯାକ ପିଲା ଆସିଛନ୍ତି ସମସ୍ତଙ୍କ ଦେହ ଏଇନା ଖରାପ ହେଉଛି ନାଇଁ କି ସିଜିନ୍ ଚେଞ୍ଜ ସକାଶେ ନାଇଁ କି ଟୁନୁ ବି ଥଣ୍ଡା ଟୁନୁ ଥଣ୍ଡା ନା ତ ଆକ୍ଚୁଆଲି ଆମର ଯେଉଁ ରାବଣ ପୋଡ଼ି ହେଇଥିଲା ଟୁନୁ ତା ମୁଁ ସେଠି ଖେଳୁଛନ୍ତି କିନ୍ତୁ ଆଙ୍କର ବଂଶ ମାଙ୍କୁ ଏ ମାଙ୍କୁ ମାଙ୍କୁ କୁଣ୍ଡେଇ କାଣ୍ଡି ହେଲାଣି ହେଇ କରି ଜଣାଉଛି ମାଙ୍କେ ତାହେଲେ ଦେଖିପାରୁଥିବେ ମାଙ୍କେ ଆମର ଏଠି ନମସ୍କାର ଜଣାଉଛି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ଏବେ ସମୟ ହେଇଗଲାଣି ପାଖାପାଖି 5:30 ପାଖାପାଖି ତ ଏବେ ତ ସନ୍ଧ୍ୟା ଦିଆ ଚାଲିଛି ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ଏପଟେ ହେଇ ଦେଖିପାରୁଥିବେ ଆମ ଠାକୁର ଘରେ ବର୍ତ୍ତମାନ ପାଇଁ ସନ୍ଧ୍ୟା ଦେବା ହିଁ ଚାଲିଛି କାହିଁକିନା ଏବେ ସମୟ ହେଇଗଲାଣି ପାଖାପାଖି 5:30 ତ ସେଥିପାଇଁକା ବହୁତ ଭଲ ଲାଗେ ମୋତେ 4 ବେଳରେ ତ ସେଥିପାଇଁକା ମୁଁ ସବୁବେଳେ 4 ହିଁ ବ୍ଲଗ୍ ଷ୍ଟାର୍ଟ କରିଦିଏ ତ ସେ ତ ଟ୍ୟୁସନ୍ ପଳାଇ ଯାଆନ୍ତି ତ ସେଥିପାଇଁକା ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦିଏ ଆଉ ଛାତ ଉପରେ ଦେଖିପାରୁଥିବେ ମସ୍ତ ଭ୍ୟୁ ଅଛି ତ ଚାରିକର ତାଙ୍କ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ତ ମୁଁ ବ୍ୟାକ୍ ସାଇଡ୍ କରିକି ବି ଦେଖାଉଛି ତ ହେ ଦେଖିପାରୁଥିବେ ଆକାଶଟା ବି କେତେ ରଙ୍ଗୀନ ଦେଖାଯାଉଛି ତ ହେ ଦେଖନ୍ତୁ ଆଉ ସେପଟେ ତ ସୂର୍ଯ୍ୟ ଉଦୟ ଆଇ ମିନ୍ ଅସ୍ତ ହେଉଛନ୍ତି ତ ସେଥିପାଇଁକା ସେପଟେ ଟିକେ ବହୁତ ଜୋରସେ ଲାଇଟ୍ ଆସୁଛି ତ ସେଥିପାଇଁକା ତ ସେ ଦେଖନ୍ତୁ ମଝିର ବି ଆକାଶର ଭ୍ୟୁଟା କେତେ ସୁନ୍ଦର ଲାଗୁଛି ତ ହେଇ ଦେଖିପାରୁଥିବେ ତ ଏପଟ ସାଇଡ଼୍ରୁ ବର୍ଷା ବି ଉଠେଇଛି ତ ହେଇ ଦେଖନ୍ତୁ ତ ବହୁତ ସୁନ୍ଦର ଲାଗୁଛି ଘର ଆଉ ଏପଟେ ବି ଆମର ସନ୍ଧ୍ୟା ଦେବା ବି ଚାଲିଛି ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ଆସିକି ଟିକେ ଛାତ ଉପରେ ବ୍ଲଗ୍ ବନାଏ ଏଥିପାଇଁକି ମୋତେ ଟିକେ ମାନେ ସବୁବେଳେ ଆକାଶର ଭ୍ୟୁଟାକୁ ଦେଖିକି ମାନେ ବସିବା ପାଇଁ ଟିକେ ଭଲ ଲାଗେ ତ ସେଥିପାଇଁକା ତ ମୁଁ ସେଥିପାଇଁ ସବୁବେଳେ ଛାତ ଉପରକୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବା ପାଇଁ ପଳାଇ ଆସେ କାହିଁକିନା ଯେହେତୁ ଛାତ ଉପରଟା ମସ୍ତ ଲାଗେ ତା'ର ଭ୍ୟୁଟା ବି ଦେଖିପାରୁଥିବେ ବହୁତ ଭଲ ଅଛି ତ ସେଥିପାଇଁକା ମୋତେ ଛାତ ଉପରେ ବହୁତ ଏନ୍ଜୟ ଲାଗେ କାହାକୁ ବି ଛାତ ଉପରେ ଭଲ ଲାଗୁ ନ ଭଲ ଲାଗୁ ଛାତ ଉପର ନୁହଁ ମାନେ ଆଇ ମିନ୍ ମୋତେ ଆକାଶଟା ହିଁ ବହୁତ ଭଲ ଲାଗେ କାହିଁକିନା ଆକାଶରେ ମାନେ ମୋର ଯେତେବେଳେ ମନ ଦୁଃଖ ଥାଏ ତ ଯଦି ଆଉ କିଏ କ'ଣ କଥା କହିଦିଏ ତ ମୁଁ ୟାଙ୍କୁ ସେ କଥାଟାକୁ ସେୟାର କରେ ହେଲେ କିନ୍ତୁ ସିଏ ଯଦି ମୋତେ କେବେ ପାର୍ଟି କରିଥାନ୍ତି ମୁଁ ସବୁବେଳେ ସେ ଆକାଶକୁ ଅନେଇକି ବସିକି ସବୁ କଥା ସେୟାର କରିଦିଏ କାହିଁକିନା ମୋତେ ମନ ହାଲକା ଲାଗେ ତ ସେଥିପାଇଁକା ତ ଏବେ ବି ଦେଖିପାରୁଥିବେ ମୁଁ ଛାତ ଉପରୁ ଆସିଛି ହେଲେ କିନ୍ତୁ ମୋର କିନ୍ତୁ ଏବେ କିଛି ଦୁଃଖ ନାହିଁ କିନ୍ତୁ ପଳାଇ ଆସିଛି ଏମିତି ମୋତେ ଛାତ ଉପରେ ବ୍ଲଗ୍ କରିବା ପାଇଁ ଭଲ ଲାଗେ ବସ୍ ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 2:30 ମୁଁ ଭିଡ଼ିଓ ଏଥିପାଇଁ କିଛି ବନାଉନଥିଲି ଯେ ମୋ ଦେହଟା ଟିକେ ଭଲ ନଥିଲା କାହିଁକିନା ମୋତେ ଟିକେ ଜରୁଆ ଜରୁଆ ଲାଗୁଥିଲା ସେଥିଲାଗି ମୁଁ ପୁରା ଖାଇକି ଶୋଇପଡ଼ିଲି ସକାଳୁ ବିଶେଷ ଭିଡ଼ିଓ ବନାଏନି ତା'ପରେ ଲୋପାମୁଦ୍ରା ଭିଡ଼ିଓ କିଛି ରାତିରେ କାଲି ବନେଇଥିଲେ ମୁଁ କିଛି ଭିଡ଼ିଓ ବନେଇନି ବ୍ୟାଟ୍ସମ୍ୟାନଙ୍କର ବି ଭିଡ଼ିଓ ବନେଇନି ଆଜି କ'ଣ ହେଇଛି ନା ସୋନା ଯାଇକି ତା'ର କେଜ୍ ଖୋଲି ଯାଇ ଟୋଟାଲି ବାହାରେ ବସିଛି ଭାଗ୍ୟ ଭଲ କିନ୍ତୁ ଉଡ଼ିକି ଯାଇନି କିନ୍ତୁ ଯାଇ ଜଷ୍ଟ ଖାଲି ବସିଥିଲା ମଜାରେ ଆଉ ଲୋପାମୁଦ୍ରା ଦେଖିପାରୁଥିବେ ସେଠି ବସିଛନ୍ତି କିନ୍ତୁ ଆମେ ଗୋଟେ ଟ୍ରାଇପଡ଼୍ ମଗେଇଥିଲୁ ଏଇ ଗୋପ୍ରୋ ପାଇଁ କମ୍ ଦାମିକିଆ 514 ଅନଲାଇନ୍ରେ ଆମାଜନ୍ରୁ ତ ସେଇଟା ବର୍ତ୍ତମାନ ଆଣିଛୁ ସେଇଟା ମୁଁ ତ ଖୋଲିନି ଆପଣମାନଙ୍କ ଆଗରେ ଖୋଲିବି ତା କ'ଣ ଖୋଲିବେ ଆଣ ଦେଖିପାରୁଥିବେ ଲୋପାମୁଦ୍ରା ସେଠି ସବୁ ଧରିକି ବସିଛନ୍ତି ମୁଁ ତାଙ୍କୁ ଡାକୁଛି ଆସ ଖୋଲିବା ତ ଲୋପାମୁଦ୍ରାଙ୍କୁ କହିବା ଏଇଠି ବସିକି ଖୋଲିବା କାହିଁକିନା ଏଇଠି ଭଲ ଲାଇଟ୍ ଆସୁଛି ଏପଟରୁ ଅନ୍ଧାର ଆସୁଛି ଏଇପଟରୁ ଭଲ ଆସୁଛି ବାସ୍ ସେଇଠି ବସିକି ଅନବକ୍ସିଂ କର ଜିସର ଘଣ୍ଟା ମାନେ ତା'ର ଯେଉଁ ଭିଭୋରେ ସବୁ ପ୍ରାଇଜ୍ ମିଳୁଛି ନାଇଁ କି ପ୍ରଥମେ ଦେଖନ୍ତୁ ଆମାଜନ୍ ପ୍ୟାକିଂ ଏଇଟା ସେଇଟା ଖୋଲା ହେଲା ପରେ ଏଇଟା ପେପର୍ ଖୋଲା ପରେ ତା'ପରେ କ'ଣ ଭାବୁଛି ଦେଖିପାରୁଥିବେ କହୁଛନ୍ତି ମୁଁ ଚୁରି ତ ଏଇଟା ମୁଁ କ୍ୟାମେରା ଧରି ତା ସାଙ୍ଗରେ ଏଇଟା ବି ଧରିବାକୁ ପଡ଼ିବ ଏଇଟା ଥୋଇଲେ ହେବନି ଏଇଟା ଥୋଇଦିଆ ଏଇଟା ଦେଖିପାରୁଥିବେ ଚିରା ସରିଗଲା ଆମାଜନ୍ର କଭର୍ଟା ଆମାଜନ୍ରେ ତାକୁ ବର୍ତ୍ତମାନ ଫୋପାଡ଼ି ଦେବେ ତାପରେ ଏଇଟା ଅନବକ୍ସିଂ ହେଇସାରିଲା ପରେ ତାପରେ ଗୋପ୍ରୋରେ ଫିଟିଂ କରି ତାପରେ ଭିଡ଼ିଓ କରିବ ରିଟର୍ଣ୍ଣ ତ ହବ ନା ହଁ ଏଇଟା ହେଉଛି ତାର ଦେଖିପାରୁଥିବେ ଏଇଟା ହେଉଛି ଆମେ ଯେଉଁଟା ଅର୍ଡର୍ କରୁଛୁ ଟ୍ରାଇପୁଟ୍ ଭଲ ଜିନିଷଟା ବୋଧେ ଲାଗୁଛି ଏଇଟାକୁ ଧରିକି ଏମିତି ଉଡ଼ି ବି ପାରିବ ଧରି ହାତରେ ବି ଫିଟିଂ କରିବ ତମେ ଦେଖାଅ ଦେଖିପାରୁଥିବେ ମୁଁ ହାତକୁ ବିଲକୁଲ ବି ଦେଉନି ଯେକୌଣସି ନୂଆ ଜିନିଷ ଆସିବନି ଲୋକଙ୍କର ଦେବେନି କ୍ୟାମେରା ବି ସେମିତି ଦେଲେନି କିନ୍ତୁ କ୍ୟାମେରା ସିନା ଚଲେଇଲେନି କିନ୍ତୁ କ୍ୟାମେରା ଦେଲେନି ଏଇଟା ହେଉଛି ଫିତାଟା ତାଥିରେ ଲାଗିବ ଗୋଟେ ଗୋଟେ ଆମର ଗୋଟେ କ୍ୟାମେରାରେ ଦେଇଛି ପ୍ଲସ୍ ଆଧିରେ ବି ଗୋଟେ ଦେଇଛି ନଟ୍ ଆଚ୍ଛା ସେଠି ଏତେ ଫିଟିବା ଦରକାର ନାହିଁ ଆମର ଖାଲି ଜଷ୍ଟ ଫିଟିଂ ହେବ ଏଇଠି ଫିଟିଂ ହେବ ଏଇଟା ଖୋଲା
तो देखी पर तो फ्रेंड्स कोड पिटिंग हो से आगर है अबे ठेले इन धरी है किंतु इतने ना इतने बड़े दौकर ने ना हमारे छोटी है दौकर तो देखी पर तो भी आपको ट्राइपॉड सिस्टम भी थियोगा ना क्या बड़ा ये तो खोली भी हो ना थोड़ी वो किंतु हर मिलेगी हाँ इधर हो जी तारा इन्ति जो रखे हैं इन्ति दिया देखी पड़ते सिस्टम पर जबरदस्त सिस्टम मैंने आपको थोई भी हवा ना उधर की भी ब्लॉक करी हवा हाथ तक है ये मेरे को देखी पड़ते आप उधर ही अपने बहुत कंफर्टेबल तो आपको कौन करे फिटिंग कर रहा फिटिंग करेगी तापर वीडियो बने नहीं तो फ्रेंड्स मुझे आगे तक फिटिंग कर दिया था फिटिंग करी तापर वीडियो बने देखिए वीडियो सेमती आस नहीं कि तो फ्रेंड्स बर्तमान मुझे जो वीडियो करती सेटा ऑलरेडी ट्राइपॉड फिट ही सारी आउ केते सुंदर लागुच आपण कहूँ एटा तो बस मुझे छोटिया मानने पाखु छोटिया कर लंबे भी हम मुझे लंबा कर देखा केत वाइड एंगल नहीं हम मुझे देखो तो फ्रेंड्स देखी पार्थे मुझे पूरा वाइड्रे नहीं भी लंबा करें कि मुझे ये करी पार्थि आंतु यहाँ कंफर्टेबल ना फास्ट जो पोजा मैंने जो हिसाब से मुझे धरती सीटा कंफर्टेबल ताको सेमती करदे ना हाथ थरुच ना ये तो फ्रेंड्स फाइनाली आम से मानते जमी धरिया कथा मानते धरदेल जमी सुविधा हाँ आउ ट्राइपॉड आसला एत खुश लगुच कारण गोटे कंफर्टेबल लगे धरिया ना रिटर्न नहीं ना आउ रिटर्न कहीं करा खाली गोटे कभर आसो गोब्रो तो लोपामुद्रा धार नहीं पैसा नहीं जो ट्राइपॉडर दाम हो 514 टाँग के मात्र 514 गोटे कभर भी अर्डर करदे कभर अर्डर कलापर देखिए धीरे धीरे माइक आ लाइट भी अर्डर करदे ना आ कभरटा आसला लाइट फिटिंग कर लाइट फिटिंग कर लोपांद्रा कहते तुम जहाँ खर्च कर कि मो पैसा तो कर आउ बैट्स मैंने तो आम भितर अच्छा खाली आम टे फटो फटो उठेदेव थंबनेल रखापी तापर बैट्स मैं जाए देखिए नहीं फ्रेंड्स आपण देखिले आमर पलैसी नुआ ट्राइपॉड्स तो से मैंने धरिकी तो ब्लॉग्स बनवाई आहरी एंटरटेनमेंट लगुच कहीं जेहतु से हाथ से धरी कराक पड़ता जेहेतु यहाँ पलैसला तो से भल लगुच तो दिन मान आज सेमती ब्लॉग्स बनवाई टाइम ही तो काली मैंने ब्लॉग स्टार्ट आज सेमती अनबॉक्सिंग है तो एबे ही मो ब्लॉग पुणी करुच्ची मैंने आज दिन मान मूड ऑफ सहित मैंने देह भी खराब ज्वर ज्वर लगुच मेडिसिन भी से खाई देह भी जमा भल ना तो से पी मे मैंने एमती किसी समय ये करके तो ब्लॉग्स बनवाई पड़ू तो चलते एवं जावा आम बैट्स मान पक्ष मानने बैट्स मानक देखा ट्यूशन पिला भी किए आसते तो मत लगुच पिलाटे आसी नए बेस कहीं ए सीजन चलती तो समस्त पिला देह ही खराब हो जाए तो चलते एवं जावा आम ट्यूशन घर को तो देखा पिला मैंने कौन कर देखी पार्थे बर्तमान टून टू आंग बेंगटे क्या ना तीन जन जन पिला आसते समस्त देह एना खराब होना सीजन चेंज सकाश ना कि तुमको भी थंडा तुम थंडा ना तुमको भी थंडा तक तुम कौन किसी कहीं कहलन हो ट्यूशन आस न था बेंग तुम कौन गरम लगे कौन है ना रावण कर सर कमी गोटे छण से ना ना मैंने सब बाड़ी एरिया कर देजी खाली छण आड़ा खोल लगे एक्चुअली आम जो रावण पोड़ है टुनु ता मुंडा को नहीं जाइंट ना कौ टुनु नहीं आसपाई क्या रावण टा जल्दी तागला तो ये चलते आम जा कलोनी भितर को देखे भाती है तो ये आम फिंचेस मैंने भी खेलुँ कि वंशवृद्धि हबार नागंध ना ये वंशवृद्धि करे मत लगुच कि देखते केसटा पूरा खाली कहीं से मठिया भितर दिन जाक पशिक ही मुंड देखुं कहीं भी ना ये आमर माके अन माँ को कुंडे कांडे हे माँ को कैमेरा आस मैंने सी तो रिएक्शन देख नमस्कार हूँ समस्त को नमस्कार जनाऊँ माँ के देखी पार्थे माँ के आम ये नमस्कार जनाऊँ आठ भी आम सुना अंडा दिए कुकुड़ा दिज जनक अच्छा तो व्हाइट कलर सीधा आम सुना अंडा दिए कुकुड़ा गोटे मठिया भितर फिमेल और मेलटा ही पदार बस आसिक देखी पार्थे दिज जाक तो बस जानती मैं भी फीमेल अंडा देती भितर तो से
ଫିମେଲ୍ ଭିତରେ ଆଉ ମେଲ୍ ବାହାରେ। ଆଉ ଆମର ଏଠି ଟୁଙ୍ଗୁର ଭୋଳ ସବୁ ଅଛନ୍ତି, ତ ସମସ୍ତେ ମାନେ ନଡ଼ିଆ ଗଛ ବର୍ତ୍ତମାନ ପାଇଁ ଚଢ଼ୁଛନ୍ତି। ଇଏ ନଡ଼ିଆ ଗଛ ପାର ହେଇଯାଇଛନ୍ତି, ସେଠି ବି ଆଉ ଜଣେ ଚଢ଼ିକି ପାର ହେଇ ସାରିଲେଣି, ଆଉ ଜଣେ ସେଠି ଚଢ଼ୁଛନ୍ତି। ତ ଦେଖିପାରୁଥିବେ, କାହିଁକିନା ନଡ଼ିଆ ଗଛ ଚଢ଼ିବାକୁ ତାଙ୍କୁ ଟିକିଏ ଖୁସି ଲାଗେ ନା, ତ ସେଇଥିପାଇଁ ତ ଆଉ ଜଣେ ଚଢ଼ି ଚଢ଼ି ଆସିକି ଏଠି ଆ ପାଖରେ ପହଞ୍ଚିଗଲା ନାଙ୍ଗୁର ଖଣ୍ଡି। ଆଉ ଟୁନୁଙ୍କର ଯେତିକ ନାଙ୍ଗୁର ଖଣ୍ଡି ଅଛି, ଟୁନୁଙ୍କର ସବୁ ଫେଭରାଇଟ୍ ନାଙ୍ଗୁର ଖଣ୍ଡି। ଏ ନାଙ୍ଗୁର ଖଣ୍ଡି ତଳେ ଗଳି ପୋଷା, ଇଏ ତମ ପୋଷା, ଟୁନୁ ହାତରେ ଯିଏ ବସିଯାଉଛି ଟୁନୁ ତାକୁ ପୋଷା ବନେଇ ଦେଉଛନ୍ତି। ଟୁନୁ ତମେ ନେଇ ରଖିବ, ରଖୁନ ଦୁଇଟା, ଏଇଠି ରହିଲେ ଭଲ, ଏଇଠି ରହିଲେ ଭଲ। ଆମ ସୋନାକୁ ଦେଖନ୍ତୁ ଏଠି କ'ଣ କରୁଛନ୍ତି, ଯେଉଁ ଦାନାଟା ସବୁ ଉପରେ ଖେଳିଛି ତାକୁ ସବୁ ଖୁମ୍ପା ମାରୁଛନ୍ତି, ମାନେ ସିଏ କ୍ୟାମେରା ଆସିବ ମାନେ ତା ଆଗକୁ ସିଏ ପୁରା ସର୍କସ୍ ପଲିଟିକ୍ସ ମାରିବ ସେ ନା କି ସୋନା। ହେଇ ଦେଖନ୍ତୁ ଇଏ ଏଠି ବସିବା ଲୋକ ଏଙ୍କ ଉପରେ ବସିଛି, ଦାନା ଢବାକୁ ଖାଇବ। ଆଉ ସୋନା ଆମର କ'ଣ କରୁଛନ୍ତି ନା, ଏଠି ଯେଉଁ ଦାନା ଢବାଟା ଅଛି ଆକୁ ସବୁବେଳେ ବିଣି ଦେଉଛନ୍ତି, ସିଏ ସବୁ ତ ସର୍କସ୍ କରିବାର ଲାଗିଲା। ଆଉ ମୁଁ କ'ଣ କହିବି, ଚାଲନ୍ତୁ ଏବେ ଆମେ ଯିବା କଲୋନୀ ଭିତରକୁ। ତ ଫ୍ରେଣ୍ଡସ୍ ଏବେ ମୁଁ କଲୋନୀ ଭିତରକୁ ହିଁ ଆସିଲି, ଆଉ ଏଠି ଦେଖିପାରୁଥିବେ ତ ସମସ୍ତେ କ'ଣ କହୁଛନ୍ତି, ତ ହେ ଆ ଭିତରେ କେହି ନାହାନ୍ତି, ଦେଖିପାରୁଥିବେ ଭିତରେ କେହି ନାହାନ୍ତି କି ଆ ଭିତରେ ବି କେହି ନାହାନ୍ତି। ତ ଦେଖିବା ଆମେ ଆ ଭିତରେ କେଉଁଥିରେ ଅଣ୍ଡା ଅଛି, କେଉଁ ମାଠିଆ ଭିତରେ, ତ ସମସ୍ତେ ତ ଏଠି ଏନ୍ଜୟ କରୁଛନ୍ତି। ଆଉ ଫିମେଲ୍ ମାନେ ସବୁ ଭିତରେ ଅଣ୍ଡା ନାହିଁ, ଅଣ୍ଡା ଅଛି ତ ଫ୍ରେଣ୍ଡସ୍ ଦେଖିବା ଆ ଭିତରେ କୁଆଡ଼େ ଆମର ଅଣ୍ଡା ଅଛି, ତ ହେଇ ଦେଖିପାରୁଥିବେ ଆ ଭିତରେ ସତରେ ପୁରା ତିନିଟା ଅଣ୍ଡା ଅଛି। ତ ହେଇ ସେ ଅଣ୍ଡା ଦେଇଛି ତିନିଟା ଯାକ ଅଣ୍ଡା ଦେଇକି ସେ ଉଷୁମ କରୁଛି ତା ଭିତରେ, ତାହେଲେ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଅଣ୍ଡା ଗୁଡ଼ାକ, ତ ତାକୁ ଆମେ ଡିଷ୍ଟର୍ବ କରିବେନି, ନହେଲେ ସେ ଅଣ୍ଡା ଫୁଟେଇଦେବ। ଏଠି ଆମର ନଣ୍ଡୁ କ'ଣ କରୁଛନ୍ତି ଦେଖନ୍ତୁ, ନଣ୍ଡା ନଣ୍ଡା ପଳେଇଲେ ଏଠି ତ ଏ ଦୁଇ ଜଣ, ସିଏ ତ ଆମର ଅସଂଖ୍ୟ ଅଣ୍ଡା ଦେଇଛି ଭିତରେ, ଆଉ ତ ପଚାଶଟା ବେଳେ ଅଣ୍ଡା ଦେଉଛି ଗୋଟେ ଭିତରେ, ଆଉ ଗୋଟେ ଅଣ୍ଡା ବି ସେ ତଳେ ବି ଗଳେଇକି ଦେଇଛି। ତ ଏଠି ବି ହେଇ ସମସ୍ତେ ବସିକି ପୁରା ଏନ୍ଜୟ କରୁଛନ୍ତି, ତ ହେଇ ଦେଖିପାରୁଛି ଏଗୁଡ଼ା ସମସ୍ତେ ହେଉଛନ୍ତି ମେଲ୍, ଏସବୁ ପାର୍ଟନର ହେଲେ କିନ୍ତୁ ସମସ୍ତେ ହେଉଛନ୍ତି ଏମାନେ ମେଲ୍। ଏଥିରେ ବି ଗୋଟେ ଅଣ୍ଡା ଅଛି, ଏଥିରେ ବି ଅଣ୍ଡା ଅଛି, ତାହେଲେ ଦେଖିପାରୁଛି ତ ସିଏ ବି ଆମର ୟେଲୋ ଯେଉଁଟା ସିଏ ବି ଆଗରୁ ଅଣ୍ଡା ଦେଇଛି, ତ ଅଣ୍ଡା ହେଇ ଦେଖିପାରୁଥିବେ ତା ଗୋଡ଼ ପାଖରେ ଟିକେ ଟିକେ ଜଷ୍ଟ ଦେଖାଯାଉଛି ସେଠି ଅଛି। ତ ଏମାନେ କିନ୍ତୁ ଏଠି ସମସ୍ତେ ବାହାରେ ଯେତେ ବି ସବୁ ଅଛନ୍ତି, ତ ହେଇ ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ମେଲ୍, କାହିଁକି ନା ସବୁ ଫିମେଲ୍ ତାଙ୍କର ଅଛନ୍ତି। ଆଉ ଏ ଦୁଇ ଜଣଙ୍କୁ ଦେଖିବା ପୁରା ରଗଡ଼ା ରଗଡ଼ି ପୁରା କଜିଆ ରାଗିଆ ସିଷ୍ଟମ୍ ଅଫ୍ କରିବି, ମାନେ ରାଗିକି ଦୁଇ ଜଣ ହାଇ ମାରୁଛନ୍ତି କଜିଆ କରିବି। ତ ହେଇ ଇଏ ହେଉଛି ତା ଗାର୍ଲଫ୍ରେଣ୍ଡ ବୋଧେ, ସେଇଥିପାଇଁ ତା ଏଲୋ ତାକୁ ଗୋଡ଼ଉଛି ଯେ ତୁ ମୋ ଗାର୍ଲଫ୍ରେଣ୍ଡକୁ କାଇଁ ହେଉଛୁ। ତ ହେଇ ଏଠି ବି ଆମର ହେଇ ଦୁଇ ଜଣ ଗ୍ରୀନ୍ ଆଉ ୟେଲୋ ବି ଦୁଇ ଜଣ ବସିଛନ୍ତି, ଏଠି ବି ଆମର ଆଉ ଗୋଟା ଫାଇଟ୍ ଅଛି, ସେ ଦୁଇ ଜଣ ବି ମେଲ୍ ଫିମେଲ୍, ଆଉ ଇଏ ହେଉଛି ମେଲ୍ ତା ଭିତରେ ଅଛି ଫିମେଲ୍। ତ ଚାଲନ୍ତୁ ଗରମ ଲାଗିଲେ ଏବେ ବାହାରେ ପଳାଏ। ଆପଣମାନେ ତ ଦେଖିଲେ ଆମ ବ୍ୟାଟ୍ସମାନେ ଏବେ କ'ଣ କରୁଛନ୍ତି, ଟ୍ୟୁସନ୍କୁ ବି ପିଲାମାନେ ଆସିସାରିଲେଣି, ଟୁନୁ ତପୁ ଆଉ ବେଙ୍ଗ ଆଇମିନ୍ ଆମ ରାନୁ, ତ ସେମାନଙ୍କୁ ମୁଁ ଡାକିଦେଇଛି ମୋ ରୁମ୍ରେ ପଢ଼ିବା ପାଇଁ, କାହିଁକିନା ସେଠି ମଶା କାମୁଡ଼ୁଛି, ତ ଚଢ଼େଇମାନଙ୍କ ପାଖରେ ଫ୍ୟାନ୍ ଲାଗିଲେ ତ ସେମାନେ ଲୁଜ୍ ମୋସନ୍ ଲାଗିବ, ସେପଟେ ବି ମୋତେ ବି ଡର ଲାଗିବ, ସେପଟେ ଟ୍ୟୁସନ୍ରେ ସିଏ ବି ଟ୍ୟୁସନ୍ ଆସି ପଳାଇ ଯାଇଛନ୍ତି, ତ ସବୁଦିନ 10ଟା ବେଳେ ଯାଆନ୍ତି ହେଲେ କିନ୍ତୁ ଆଜି ରାତିରେ, କାହିଁକିନା ସ୍କୁଲ୍ ଖୋଲା ହେଲାଣି ନା, ତ ସେଥିପାଇଁକା ଦୁର୍ଗାପୂଜି ଛୁଟି ଦିଆହେଇଥିଲା, ଦୁର୍ଗା ପୂଜାର ଛୁଟି କିନ୍ତୁ ଏବେ ଖୋଲା ସରିଲାଣି, ତ ମୁଁ ସେଥିପାଇଁ ଡାକିଦେଇଛି ସେମାନେ ଏପଟେ ପଢ଼ିବେ ବୋଲି, ତ ହେଇ ତ ସେମାନେ ବି ଏବେ ପଳେଇ ଆସିଲେ, କିନ୍ତୁ ଏବେ ସମୟ ହେଇଗଲାଣି ପାଖାପାଖି 7ଟା, ତ ଏଡ଼ିଟିଂ କରିକି ତ ବ୍ଲଗ୍ଟାକୁ ଅପଲୋଡ଼୍ କରିବା ପାଇଁ ପଡ଼ିବ। ଆଜି ପାଇଁ ଭିଡ଼ିଓଟି ଏତିକି, ତ ଭଲ ଲାଗୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଆଉ ଗୋଟେ ରିକ୍ୱେଷ୍ଟ ଥିଲା ତ ଫ୍ରେଣ୍ଡସ୍ମାନଙ୍କୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର ୱାଚ୍ ଟାଇମ୍ ଫୁଲଫିଲ୍ ହେଇଗଲାଣି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେଇନି, ତ ଏତିକି ରିକ୍ୱେଷ୍ଟ ଯେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଟାଟା ବାଏ ବାଏ।